सीधासळख जीवा भोगराई को सेठर अछि प्रतिनिधि दुष्मंत बेहरा। दुष्मंत, केमिति कोन स्थिति वर्तमान भोगराई रे एवं लोकमान को स्थानांतर प्रक्रिया आरंभ हेलाणी कि नाही? देखु सुवर्ण रेखा सबु समय रे जेते बेले भी तार कराल रूप देखाए सेते बेले बालेश्वरवासी सब बेले काल साजि थाए एवं आज जेहेतु बन्यार स्थिति वर्तमान प्रकोप आरंभ हो जाइछि आज तार कराल रूप देखेछि। वर्तमान लोके स्थानीय जो भोगरई अंचल आम अच्छु एटि लोके आतंकित ये हूँ भोगरई ब्लक रसुलपुर पंचायत आम वर्तमान अच्छु। मु प्रथमे टिके नदीर दृश्य देखेबि जो माने भी देखुछन्ति राज्यवासी लोक किभली भाव रे एई जो भोगरई ब्लक वर्तमान जलबंदी भितर रही जाइछि। पूरा दृश्य देखंतु चारिआड़े एक प्रकार जल रही पानी पानी आउ पानी आपण देखंतु पूरा दृश्य कैमरा पर्सन बटकृष्ण को कहबि से पूरा दृश्य देखेबे आपण देखंतु आखि जते पर्यंत पाउछि तारु मध्य आहुरी आग को पानी रहीछि तेणु ये सुवर्ण रेखार पानी वर्तमान भोगरईवासी एक प्रकार विपद सृष्टि कला से लोके आतंकित जेहेतु भोगरईर लोके पूर्वर मध्य बन्या परिस्थिति को सामना करिछन्ति जहाँ आम स्थानीय लोकों सहित आलोचना करूलु 2008-09 समय यही जगार पा आसला पखापाखी आहुरी जी वर्तमान जो नदीर जलस्तर रही आहुरी 10 फुट ऊपर थी तेणु आशा करा भाव में झारखंड रु जो पा गेट खोल जा जो पा वर्तमान आसूँ सका आम देखु झारखंड जो जामशला गेट पाखु आम देखु सेठार किभली स्थिति रही नदी जल किभली भाव में फुली उठू ग्राउंड जीरो देखु वर्तमान आम आसी पहुँची भोगरई ब्लक साधारणतः तो सुवर्णरेखा नदी दुई दुईट अंचल को दो दुईट ब्लक रही गोटे ब्लक जो दुईट ब्लक रही जहाँ को आफेक्ट करें साधारण भाव में सी हूँ भोगरई ब्लक आउ बालियापाड़ ब्लक नदी सेपटे आपड़े जो कैमेरा पर्सन बट जो देखा दृश्य नदी सेपटे हूँ बालियापाड़ एवं नदी एपटे हूँ भोगरई ब्लक। भोगरई ब्लक साधारण भाव में ये सबु समय जिते बड़े भी आपड़ देखी सुवर्ण रेखा नदी ये सब लोकों पर गोटे काल साइज थाए आप देखि स्थानीय लोके साधारणत तो एग्रीकल्चर सेक्टर विशेषकर भोगराई जो अंचल अच्छा सेठारे जलस्तर बढ़िया नहीं आशंका रही कि जदि सेमिति किसी आशंका रही लोकों को स्थानांतर करागला कि ना देखो तो किसी समय पूर्व आम स्थानीय प्रशासक आसते स्पॉट वेरिफिकेशन रेकी करी जाइछंती एवं माइक जगे डाकी देइछंती किभली भाव में कौन सी लोक जमी तल अंचल न रहिबे से नहीं मध्य वर्तमान एसआरसी पक्षर बोट मुतयन हो जाइछि। अग्निशम विभाग कर्मचारी माने आसी उपस्थित हेलेनी आम किसी लोकों पाखु प्रतिक्रिया नवा तांकु स्थानीय जो प्रशासक रही कौन प्रतिश्रुति वर्तमान पर्यंत किभली भाव में स्थिति रही लोके आतंकित अच्छा स्थानीय लोक कौन कहते प्रशासन पक्षर कौन कौन पदक्षेप निया प्रशासन पक्षर सदा बेले से आसी पर्यवेक्षण करणसाधारण मान सुरक्षा देवाई से सब आगे आसिले तथा संध्या बेलू को ये जो पा जो बुड़ी चलती आहुरी संगीन हम 2008 मसीहा अपेक्षा आहुरी संगीन हम जहाँ आमर झारखंड रु पा आसवर संभावना देखिक बहुत जोर बढ़ वर्तमान पर्यंत जहाँ आम सेपट भेरिफिकेशन करूँ जो रसुलपुर ब्लक भोगराई पंचायत को बोट मुतयन है पंचायत में बोट मुतयन है हाँ हाँ आपणकर नीलपुरा गोपगाँ साइड रे पूरा बोट मुतयन हैलानी एवं आपणकर भूषणेश्वर महादेव साइड को एटा पानीटा धीरे धीरे बढ़ी बढ़ी चलती लॉयर ग्राउंड को बढ़ी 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 चलती तेणु लोक मैंने निश्चित भाव में आतंकित हे देखुले आपत कहते प्रस्तुति को नहीं था प्रश्न आज्ञा आप ब्लक आज्ञा पूर्व ये जो बनिया कथ कूर्वर एभली बनिया देखी 2008 मसीह बनिया देखी यु भयंकर बनिया देखी कि आम आशा करूँ ताठू आहरी भयंकर बनिया पारे। प्रशासन पक्षर जी पदक्षेप नि भावुं कि सफिसीयंट लोक सुरक्षित भाव में रखी हम ना बर्तमान सुधा आम जहाँ देखु प्रशासन आम थाना ओट्राफ टीम सब आसी पहुँचले थाना अधिकारी मैंने रोड में पेट्रोली करशा करमक सुरक्षा दे पारे किसी वयस्क व्यक्ति विशेष अच्छा प्रतिक्रिया ना चाचा कौन किभली भाव में स्थिति रही आप तो पुराणा लोक पुरुखा लोक देखि थे चाष उपरे लोक बिलंग करती जिते बी सुवर्ण रेखा पा आसे जमी जो बुढ़ी रही पुणी जलटा आसूसी भितर को भी जाऊँगी से जल मारिगला पर जमी सब बुढ़ी बुढ़ा जी घर पा भी पशिज चिंगुड़ी घेरी उपरे केते कोन प्रभाव पड़ी हाँ बहुत प्रभाव पड़ी चिंगुड़ी घेरी उपरे
କେନ ନା ପାଣିର ପ୍ରଖର ସୁଅ ନଦୀରେ ଅଛି ଚିଙ୍ଗୁଡ଼ି ଘେରି ଉପରେ ପ୍ରଖର ମାଡ଼ ବସି ଦେଖନ୍ତୁ ଆପଣ ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା ଥିଲା କିଭଳି ଭାବରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବେ ସାଧାରଣ ଭାବରେ ଚିଙ୍ଗୁଡ଼ି ଘେରି ପ୍ରଭାବିତ ହେବ ତା ସହିତ ଧାନ ଚାଷ ଯେଉଁ କରନ୍ତି ଚାଷବାସ ଉପରେ ବିଲଙ୍ଗ କରନ୍ତୁ ଏବଂ ତାହା ବର୍ତ୍ତମାନ ସମୟରେ ଯେ ତାଙ୍କୁ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଇଏ ପୁରା କଥା କହୁଥିଲୁ ଏବଂ ଯଦି ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଏ ଯେଉଁ ମାଟି ବନ୍ଧ କ୍ୟାମେରା ପର୍ସନ ବଟକୃଷ୍ଣ ଯଦି ଦେଖେଇବେ ଇଏ କେତେ ସୁରକ୍ଷିତ ଯୋଗାଇ ଦେବ ଭୋଗରୋଇ ବ୍ଲକର ବାସୀଙ୍କୁ ବଟକୃଷ୍ଣ ବାବୁ ଯଦି ଆମେ ଦେଖେଇବା ମାଟି ବନ୍ଧକୁ ଆମେ ଯଦି ଦେଖେଇବା ପାଇଁ ଚାହିଁବା ଆମେ ଯେଉଁ ଜାଗାରେ ଅଛୁ ସାଧାରଣତଃ ଏଇ ମାଟି ବନ୍ଧ ତାଙ୍କୁ କେତେ ସୁରକ୍ଷା ଯୋଗାଇ ଦେବ ଏଇ ମାଟି ବନ୍ଧ ହିଁ ତାଙ୍କ ପାଇଁ ଶେଷ ଭରସା ପାଲଟିଛି 2008ରେ ମଧ୍ୟ ଏଇ ମାଟି ବନ୍ଧ ତାଙ୍କୁ ସୁରକ୍ଷା ଦେଇଥିଲା ଭୋଗରୋଇ ବ୍ଲକକୁ ଭୋଗରୋଇ ବ୍ଲକର ବାସିନ୍ଦାଙ୍କୁ ବର୍ତ୍ତମାନ ମଧ୍ୟ ଏଇ ବନ୍ଧ ହିଁ ତାଙ୍କ ପାଇଁ ସୁରକ୍ଷା ସାଜିବ ବା କବଚ ସାଜିବ ଇଏ କେତେ ଦୂର ତାଙ୍କୁ ସୁରକ୍ଷା ଯୋଗାଇ ଦେବ ତାହା କେବଳ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ ସ୍ନିଗ୍ଧା ଆଚ୍ଛା ଦୁଷ୍ମନ୍ତ ବର୍ତ୍ତମାନ ଆପଣ ସ୍ଥାନାନ୍ତର କଥା କହୁଥିଲେ ଯଦି ସେମିତି ସ୍ଥିତି ସୃଷ୍ଟି ହୁଏ ତାହେଲେ ପ୍ରଶାସନିକ ସ୍ତରରେ ସ୍ଥାନାନ୍ତର କରାଯିବ କିନ୍ତୁ ସେହି ଅଞ୍ଚଳରେ ଭୋଗରାଇ ବ୍ଲକରେ ବର୍ତ୍ତମାନ କେତୋଟି ଟିମ୍ ଅଛନ୍ତି ଯେଉଁମାନେ କି ଆବଶ୍ୟକ ସ୍ଥଳେ ଉଦ୍ଧାର କରିବେ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସକଙ୍କ ସହିତ ଆଲୋଚନା କରୁଥିଲୁ ପାଖାପାଖି ଅଗ୍ନିଶମ ବିଭାଗର 4ଟି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବୋଟ୍ ପାଖାପାଖି 5ଟି ବୋଟ୍ ମଧ୍ୟ ମୁତୟନ ହୋଇସାରିଲାଣି ଜିଲ୍ଲା ପ୍ରଶାସନ କିଛି ସମୟ ପୂର୍ବରୁ ଭୋଗରାଇ ବ୍ଲକର ବିଡ଼ିଓ ଆସିଥିଲେ ବିଧାୟକ ଆସିଥିଲେ ବ୍ଲକ ଅଫିସରେ ବସି ଆଲୋଚନା କଲେ କିଭଳି ଭାବରେ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯିବ ଏବଂ ଯେଉଁ ରହିଛି ଯେଉଁ ଲୋକେ ସାଧାରଣ ଭାବରେ ଦେଖିଥିବେ ଏଇ ଯେଉଁ ଭୋଗରାଇ ବ୍ଲକର ରସୁଲପୁର ପଞ୍ଚାୟତ ରହିଛି ନଦୀ ତଟବର୍ତ୍ତୀ ଯେଉଁ ଲୋକମାନେ ବସବାସ କରନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ ତାଙ୍କୁ କିଭଳି ଭାବରେ କରାଯିବ କାରଣ ସ୍ଥିତି ଉପରେ ଲଗାତାର ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନଙ୍କ ନଜର ରଖିଛନ୍ତି ସେଥିପାଇଁ କିଭଳି ଭାବରେ ତାଙ୍କୁ ଇଭାକୁଏଟ୍ ଇଜିଲି କରାଯିବ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ସ୍କୁଲ ଘରଗୁଡ଼ିକୁ ପ୍ରସ୍ତୁତ କରି ରଖିଦିଆଯାଇଛି ପଲିଥିନ୍ ବ୍ୟବସ୍ଥା କରାଯାଇଛି ମୋଟାମୋଟି ଭାବରେ ଆମେ କହିବା ଯେହେତୁ ଭୋଗରୋଇ ବ୍ଲକ ସୁବର୍ଣ୍ଣରେଖା ସବୁ ସମୟରେ ଯେତେବେଳେ ବି ଲଗାଣ ବର୍ଷା ହୁଏ ଉପର ମୁଣ୍ଡରେ ଯେତେବେଳେ ବି ବର୍ଷା ହୁଏ ସେତେବେଳେ ଭୋଗରୋଇ ବାସିନ୍ଦା ସବୁ ସମୟରେ ଏ ସ୍ଥିତିକୁ ସାମ୍ନା କରିଛନ୍ତି ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି କିନ୍ତୁ ଲୋକଙ୍କ ମନରେ ସବୁ ସମୟରେ ବନ୍ୟା ବାତ୍ୟାକୁ ନେଇକରି ଭୟ ଥାଏ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ଯେତେ ପ୍ରସ୍ତୁତି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପରିସ୍ଥିତିରେ ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଜିରୋ କାଜୁଆଲିଟି କରାଯିବ ତାହା କୌଣସି ପରିସ୍ଥିତିରେ ଯେଭଳି ଭୁଲ ଭଟକା ନ ହୁଏ କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାହା ଆଉ କିଛି ସମୟ ପରେ ଜଣାପଡ଼ିବ କାରଣ ବାସ୍ତବିକ ଭାବରେ ଯଦି ନଦୀର ସ୍ଥିତି କହିବା ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି ତାହା ଫୁଲି ଉଠୁଛି ଇଏ ଯଦି ଭୋଗରୋଇ ବ୍ଲକ କଥା କହିବା ସେପଟେ ଆମେ ଯଦି କହିବା ବାଲିଆପାଳ ବ୍ଲକରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ଏହି ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ପାଖାପାଖି 55ରୁ 53 ଗାଁ ଯେଉଁ ରହିଛି ସେଇ ଗାଁ ପ୍ରଭାବିତ ହେବେ ଏବଂ ପ୍ରଭାବିତ ହେବାର ଅଧିକାଂଶ 99% ଚାନ୍ସେସ୍ ଅଛି ତେଣୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ ପ୍ରଶାସନର ପ୍ରଥମ ପଦକ୍ଷେପ ରହିବ ଲୋକେ କିଭଳି ଭାବରେ ସୁରକ୍ଷିତ ରହିବେ ଜିରୋ କାଜୁଆଲିଟି କିଭଳି ଭାବରେ ହେବ ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏଇଟି ମଧ୍ୟ ମୁଖ୍ୟ ଚ୍ୟାଲେଞ୍ଜ ରହିପାରେ ପ୍ରଶାସନ ସମ୍ମୁଖରେ ଗୋଟିଏ ପାନୀୟ ଜଳର ସୁବିଧା ହେଲା ଦ୍ୱିତୀୟ ଗୋଖାଦ୍ୟର ବ୍ୟବସ୍ଥା ହେଲା ତୃତୀୟ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟର କେମିତି ବ୍ୟବସ୍ଥା କରାଇବା କିମ୍ବା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇବା ଏସବୁ ଯେଉଁ ସବୁ ମୁଖ୍ୟ କେତେ ଗୁଡ଼ିଏ ଦିଗ ରହୁଛି ଏସବୁ ଦିଗକୁ ନେଇକି ପ୍ରଶାସନ କେତେ ଦୂର ପ୍ରସ୍ତୁତ ଦେଖନ୍ତୁ ଯେହେତୁ ଏ ବନ୍ୟାର ସ୍ଥିତି ଲଗାତାର ଭାବରେ ଗତକାଲିଠାରୁ SRC ଯେଉଁ ସୂଚନା ଦେଇଛନ୍ତି ସେଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଥିଲା ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବିଶେଷ କରି ସୁବର୍ଣ୍ଣରେଖା ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ବନ୍ୟା ପରିସ୍ଥିତି ଉପୁଜିବ ତେଣୁ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଭାବରେ 24 ଘଣ୍ଟା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆପଣ ଯେଭଳି ଭାବରେ କହୁଥିଲେ ଯେଉଁ ଯେଉଁ ଜାଗାରେ ଗାଁ ଗୁଡ଼ିକ ରହିବ ସେଠାରେ କିଭଳି ଭାବରେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଇଭାକୁଏଟ୍ କଲାପରେ ସେମାନେ ଯେଉଁ ଜାଗାରେ ରହିବେ ସେଠାରେ ତାଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିବ କି ନାହିଁ ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ ଆଉ ସବୁଠାରୁ ବଡ଼ କଥା କିଭଳି ଭାବରେ ତାଙ୍କୁ ମିନେରାଲ ୱାଟର ପହଞ୍ଚିବ ସାଧାରଣ ଦେଖିଥିବେ ବନ୍ୟା ଯେତେବେଳେ ଆସେ ତାପରେ ପରେ ହଇଜା ହେବାର ଚାନ୍ସେସ୍ ଅଧିକ ଥାଏ କାରଣ ଚାରିଆଡ଼େ ପାଣି ଥିବ କିନ୍ତୁ ପିଇବା ପାଇଁ ପାଣି ନଥିବ ତେଣୁ ଏଭଳି ସମୟରେ ଜଳ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଆମେ କିଛି ସମୟ ପୂର୍ବରୁ ବ୍ଲକକୁ ଯାଇଥିଲୁ ସ୍ଥାନୀୟ ପ୍ରଶାସକ ସହିତ ଆଲୋଚନା କରୁଥିଲୁ ସେମାନେ ଗୋଟିଏ କଥା କହୁଥିଲେ ଯେ କିଭଳି ଭାବରେ ଲୋକେ ସୁରକ୍ଷିତ ଭାବରେ ମୁନ୍ଦାଏ ପାଣି ପାଇପାରିବେ ଖାଦ୍ୟ ପାଇପାରିବେ ଏବଂ ଶୁଖିଲା ରନ୍ଧା ଶୁଖିଲା ଖାଦ୍ୟ ତାଙ୍କୁ ଯେଭଳି ଭାବରେ ଚୁଡ଼ା ବିସ୍କୁଟ ଯୋଗାଇ ଦିଆଯିବ ସେ ଦିଗରେ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଜିଲ୍ଲାପାଳ ନିଜେ
ब्लॉक अधिकारी सरपंच एवं जो प्रशासनिक अधिकारी नियोजित अछंती समान को सहित जोगाजोग लगातार भाव में अछंती देखा जाऊ ए पानी वर्षा नहीं किंतु नदी जलस्तर बढ़ुची गोटे कथा कही परबा जे बन्या को देखी छंती 2008 रे भोगरईवासी तेणु मनरे भय आतंक रही किंतु यही आतंक तांकपाई विपद सृष्टि न करू सुरक्षित भाव में रुहंतु एवं जीरो काजुअल्टी हो यह ही आशा करवा न्यूज 18 परिवार पक्षरू।